ହାଏ, ବର୍ତ୍ତମାନ ଅଛୁ ଆମେ ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ, ମାଷ୍ଟର ମ୍ୟାନେଜର ବସ୍ଷ୍ଟାଣ୍ଡ, ଆଉ ସିଟି ବସ୍ରେ ବର୍ତ୍ତମାନ ଆମେ ବସିଛୁ, ମୁଁ ଆଉ ମୋ ଫ୍ରେଣ୍ଡ। ତ ଆଜି ଦେଖିବା ରଥଯାତ୍ରା, ଆମେ ଦେଖିବାକୁ ଯାଉଛୁ ରଥଯାତ୍ରା ଏଇ ବସ୍ରେ ବସିଛୁ, ଆଉ ଯଦି କଷ୍ଟମର ଅଛନ୍ତି ଆଉ ଟିକେଟ୍ ଦୁଇଟାକୁ 160 ଟଙ୍କା, କଣ୍ଡକ୍ଟର ଅଛି 160 ଟଙ୍କା, ଦୁଇ ଜଣ 160 ଟଙ୍କା, କଣ୍ଡକ୍ଟର ମାଷ୍ଟରକାନ୍ଦି ବସ୍ ଷ୍ଟାଣ୍ଡରେ ଅଛି। ଇଏ ହେଲା ସିଟି ବସ୍, ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍, ସେଇ ବସ୍ରେ ଡ୍ରାଇଭର ସିଟ୍, ବସ୍ ଆମେ ଏଇ ବସ୍ରେ ବର୍ତ୍ତମାନ ଯାଉଛୁ ପୁରୀ, ଆମେ ଏଇ ବସ୍ରେ ବର୍ତ୍ତମାନ ଯାଉଛୁ ପୁରୀ ରଥଯାତ୍ରା ଦେଖିବାକୁ, ମୁଁ ଆଉ ମୋ ଫ୍ରେଣ୍ଡ ମନୋଜ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ସ୍ପେକ୍ଟିଭ। ପୁରୀ ଯାଉଛି ଗାଡ଼ି ଷ୍ଟାର୍ଟ ହେଇଛି, ଛାଡ଼ୁନାହାନ୍ତି ନା କ'ଣ ବହୁତ।
ଆଉ ଯାଉଛି ରଥଯାତ୍ରା ଉପଲକ୍ଷେ ଏଇଟା ଉତ୍ତରା ପ୍ରାୟ ପଚାଶ ଦିନ ହେଲାଣି।